ଆଜ୍ଞା ଗଞ୍ଜାମର କଥା ଶୁଣିବା ଯଦି ପୁରା ମୁଣ୍ଡରେ ହାତ ଦେଇକି ବସିବା ଆଜ୍ଞା, ଏଇଠି ଚାଷୀମାନଙ୍କର ଧାନ ଠିକ୍ସେ ବିକ୍ରି ହେଉନି ବୋଲି, ତାଙ୍କେ ଆଜ୍ଞା ଠିକ୍ସେ ପଇସା ପାଉନାହାନ୍ତି ବୋଲି, କେଉଁଠି କିଏ ଫାଶୀ ଲଗେଇଲାଣି, କେଉଁଠି କିଏ ବିଷ ଖାଇ ମରିଲାଣି, କେଉଁଠି କାହାର ଘର ବୁଡ଼ିଗଲାଣି, ହେଲେ ଏଠି ଲୋକମାନେ ତାଙ୍କ ସୁବିଧାରେ ଅଛନ୍ତି। ମିଛ ସତ କହି କାହାର ଘର ବୁଡ଼ି ଯାଉ, ନିଜେ ବଡ଼ ଲୋକ ହେଲେ ନିଜେ ବଞ୍ଚିଲେ ବେପାର ନା, ଅନ୍ୟମାନେ ଭାସିଗଲେ କେତେ, ବଞ୍ଚିଲେ କେତେ, ରହିଲେ କେତେ। ଏମିତିରେ ବି ଯେଉଁମାନେ ଚାଷୀମାନେ ସେମାନଙ୍କର ଅବସ୍ଥା ନ କହିବା ଭଲ। ଚାଷୀ ଚାଷ ନ କଲେ ସରକାର କହୁଛନ୍ତି ବହୁତ କିଛି ଆମର ଏପଟ ସେପଟ ହେଇଯିବ, ଚାଷୀମାନଙ୍କୁ ଆଗ ପ୍ରାଧାନ୍ୟ ଦେବା କଥା, ହେଲେ ମାତ୍ର ଏଠି ଚାଷୀମାନଙ୍କର କିଅଣ ଅବସ୍ଥା ସେଇଟା ସମସ୍ତେ ଆଜ୍ଞା ଜାଣିଛନ୍ତି। ଦୁନିଆର ସବୁଠୁ ଗରିବ ମୋତେ ଲାଗେ କି ଚାଷୀମାନେ ହିଁ ଅଛନ୍ତି, ଦୁନିଆର ସବୁଠୁ ଦୁଃଖିଆ ଆଜ୍ଞା ଚାଷୀମାନେ ଅଛନ୍ତି, ହେଲେ ଏ କଥାକୁ ଫାଇଦା ଉଠେଇ କିଛି ଏମିତି ଲୋକ ବି ଅଛନ୍ତି, ନିଜେ ଚାଷୀ ନ ହେଇକି ବି ଚାଷୀ ନିଜେ ବୋଇଲେ କହିକି ଆଉ କାହାର ବୋଲେ ଆଉ କାହାର କାହିଁକି, ନିଜ ଘରର ପଟା ନହେଲେ ନିଜ ଚାଷ ଯେଉଁ ଆର କ'ଣ କିଅଣ ସେଠି ଯେଉଁ ଘର କରି ରହୁଛନ୍ତି ତାର ଜମିର ପଟା ଢିଅର ପଟା ଏତା ଦେଖେଇକି ନିଜକୁ ନିଜେ ଚାଷୀ କହିକି, ନହେଲେ ବାହାରୁ ବି ସେ ଧାନ କିଣିକି ସେ ମଣ୍ଡିରେ ଟୋକନ୍ କରିକି ନିଜେ ନିଜେ ଆକା ବିକି ଦେଉଛନ୍ତି, କି ଚାଲାକରେ ତମେମାନେ ହଁ। ଆଜ୍ଞା 10,000 ଏକର ଜମି ପାଇଁକି 1,200 ଚାଷୀ ହେଉଛନ୍ତି ଡୁପ୍ଲିକେଟ୍, ବୋଇଲେ କ'ଣ କରିବ ଭାବନ୍ତୁ। ହେଲେ ଏଇଟା କେତେ ଦିନ ହେଲାଣି ଏତା ଏମିତି ଚାଲି ପଡ଼ିଛି, ମଝିରେ ବି ଆପଣମାନେ ଶୁଣିଥିବେ ଯେ ଧାନ ବିକ୍ରି ହେଇପାରୁନି, ମାତ୍ର ଅନ୍ୟମାନଙ୍କୁ ଟୋକନ୍ ମିଳୁନି, ଧାନ ରହି ରହି 5 କିଲୋ ଲେଖା କୁଇଣ୍ଟାଲ ପିଛା ଶୁଖି ଯାଉଛି ଯେ ସେମାନେ ସେଥିରେ ବିଜାର। ହେଲେ ଏଠି ତ କଥା ଅଲଗା ପ୍ରକାର, ଯେଉଁମାନେ ଚାଷୀ ନୁହନ୍ତି ସେମାନେ ତାଙ୍କ ଚାଷ ଜମି ଆଙ୍କ ଚାଷ ଜମି ଦେଖେଇକି ବାହାରୁ ଧାନ କିଣିକି ବିକି ଦେଉଛନ୍ତି, ଆଉ ଯେତେବେଳେ ଅରିଜିନାଲ ଚାଷୀ ନିଜ ଧାନ ବିକିବାକୁ ଯିବ ସେତେବେଳେ ତା ଧାନ ବିକ୍ରି ହେବନି। ଏଇ ଯେଉଁ ଧାନ ମାଫିଆ ମାନେ ଅଛନ୍ତି ସେମାନେ ତାଙ୍କ ଧାନକୁ କମ୍ ରେଟ୍ରେ କିଣିବେ, ଇଏ ଭାଇ ବର୍ଷ ସାରା ଖଟି ଖଟି ନୟାନ୍ତ, ଏମାନେ ତାଙ୍କର ପଇସା ନେଇ ନେଇ ନୟାନ୍ତ, ମାନିଗଲି ରେ ଭାଇ। ଆଜ୍ଞା ରାଜସ୍ୱ ବିଭାଗ ତରଫରୁ ଅଡିଟ୍ ହେଲା ପରେ ଜଣା ପଡ଼ିଲା ହେଲେ ଏମାନେ ଏତା କରିଛନ୍ତି ବୋଲି, ହେଇ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ଧାନ ପଞ୍ଜୀକୃତ କରିଛନ୍ତି, ସେମାନଙ୍କର ଯଦି ନକଲି ଟୋକନ୍ ବାହାରିକିରି ସମୟରେ ଯଦି ଧାନ କିଣା ସଂସ୍ଥାମାନଙ୍କରେ ଯଦି ଟାର୍ଗେଟ୍ ନଥିବ ତାହେଲେ ମଧ୍ୟ ସେଥିରେ ତାଙ୍କେ ବଞ୍ଚିତ ରହୁଛନ୍ତି। ଏପରି ପରିସ୍ଥିତିରେ କାଦ ପାଣିରେ ଖଟିଥିବା ଚାଷୀକୂଳ କିପରି ଅସହନୀୟ ପରିସ୍ଥିତିରେ ପଡ଼ୁଛନ୍ତି, ଋଣ ଭାରରେ ଚିନ୍ତାଗ୍ରସ୍ତ ହୋଇକି ରୋଗାକ୍ରାନ୍ତ ହେଉଛନ୍ତି, କିଛି ଚାଷୀ ବି ମଧ୍ୟ ପ୍ରାଣବଳି ଦେବାକୁ ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି, ଏସବୁ ରାଜ୍ୟ ସରକାରଙ୍କର ଗୋଚରରେ ରହିଛି। ଆଜ୍ଞା ଗଞ୍ଜାମ ଜିଲ୍ଲାରେ 440 ସମବାୟ ସମିତିରେ 1,200 ଲୋକ ଫର୍ଜରୀ ବୋଇଲେ ମିଛ ଚାଷୀ ତୁଚ୍ଛାଟାରେ ଏତା କରିଛନ୍ତି, ହେଲେ ଦେଲେ ଏମାନେ ଯେଉଁ ସବୁ ଅଡିଟ୍ କଲେ ଦେଲେ କାଟିକୁଟି ଉଡ଼େଇ ଦେଇଛନ୍ତି, ଏବେ ଫୋପାଡ଼ି ଦେଲେ, ଏବେ ନାମନୀୟ, ଏବେ ଯାହା ହଉ ଲୋକମାନେ ଟିକେ ଆରାମରେ ତାଙ୍କର ଧାନ ସିଏ ବିକିପାରିବେ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। କି ଚାଷ କରନ୍ତି ନାହିଁ, ତାଙ୍କର ବନ୍ଧୁବାନ୍ଧବ ନାଁରେ ପଞ୍ଜୀକରଣ କରନ୍ତି ଏବଂ ବାହାରୁ ଧାନ କିଣିକି ମଧ୍ୟ ସେମାନେ ବିକନ୍ତି, ଏଇଟା ମଧ୍ୟ ନଜର ଅଛି। 2 ବର୍ଷ ତଳେ ପୁରସ୍ତମ୍ବୁର ବ୍ଲକର ଏବଂ ବାଘଳା ସୋସାଇଟିରେ ମଧ୍ୟ ଏମିତି ହେଇଥିଲା, ସେଇଟା ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ, ତା'ପରେ ତଦନ୍ତ ହେଲା ମାତ୍ର ଇଏ ହେଉନି। ଏବେ ମାନେ କହିଗଲେ ପ୍ରତିବର୍ଷ କିଛି ସେକେଣ୍ଡରୀ ତାଙ୍କର ଇଭେନ୍ ଏଇଠି ବି ହେଇଥିଲା, ଆପଣଙ୍କର ଖଲିକୋଟ ବ୍ଲକରେ ମଧ୍ୟ ହେଇଛି, ସବୁ ଅଧିକାଂଶ ମାନେ ବ୍ଲକରେ ମଧ୍ୟ ଏମିତି ହେଉଛି, ଯେଉଁମାନେ କି କେବଳ ଜାଣିଶୁଣିକିରି କେତେକ ଅସାଧୁ ସମବାୟ ସମ୍ପାଦକ ମାନେ ଏହି କାର୍ଯ୍ୟ କରି ଆସୁଛନ୍ତି। ଆଜ୍ଞା ଠିକ୍ କଥା କହିଲେ, ମୁଁ ସବୁବେଳେ ଆଜ୍ଞା ଏମାନଙ୍କୁ କମେଣ୍ଟ କରୁଛି ତଦନ୍ତ, ଆଜ୍ଞା ଏଠି ତଦନ୍ତ କଲେ କିଛି ହେବନି, କାହିଁକିନା ଏଇ ଯେଉଁ ଲୋକମାନେ ମିଛ ଚାଷୀ ବାହାରୁଛନ୍ତି ସିଏ କ'ଣ ଘରୁ ଜନ୍ମ ହେଉଛନ୍ତି, ଏମିତିଆ କିଛି ସରକାରୀ ଲୋକ ସେଇଠି ବସିଛନ୍ତି, ସେ ମଣ୍ଡିରେ ବସିଥିବା କିଛି ଲୋକ ଏମାନଙ୍କୁ ଜାଣିଶୁଣି ମିଲି ଭଗତରେ ଏସବୁ ଚାଲେ, ମାତ୍ର ସେଇଟା ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି। ଆଉ ଏ ତଦନ୍ତ କରିବ କିଏ, ମୋ ବାପା କରିକି ଏଇମାନେ ତଦନ୍ତ କରିବେ, ଏଇମାନେ ଚୋର ହିଁ ବାହାର କରିବେ, ସବୁ ସେ ଜାଣିଛନ୍ତି।
ଡାହାଣୀ ହେଇକି ନାଗିଯିବେ, ଗୁଣିଆ ହେଇକି ଝାଡି ପଡ଼ିବେ, ତାଙ୍କୁ ସବୁ ଜଣା ଆଜ୍ଞା। ଆଉ ଜଣେ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ରହିତ ମହାସଭାର ଉପଦେଷ୍ଟା ହିସାବରେ କହିବି ଯେ ଯେଉଁମାନେ ନକଲି ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ପ୍ଲଟିଂ ଜମିକୁ ମଧ୍ୟ ସେମାନେ ଚାଷ ଜମି ଦେଖେଇ ସେ ଜମିର ଯେଉଁ ଯାହା କୋଟା ଦେବା କଥା ସେ କୋଟା ଜାଗାରେ ସେମାନେ ମୁନାଫା କରି ପଇସା ଖାଉଛନ୍ତି। କାରଣ ସେ ପ୍ରକୃତ ଚାଷ କରିନାହାନ୍ତି, ବ୍ୟବସାୟୀକରଣ କରିଛନ୍ତି, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଏପରିକି ତୁରନ୍ତ ଜିଲ୍ଲାପାଳ ମହୋଦୟ ତାକୁ ଫୌଜଦାରୀ ମକଦ୍ଦମା ରୁଜୁ କରିବା ଦରକାର ଅଛି। ଆଜ୍ଞା, ମୋତେ ଲାଗୁଛି ଏ ସବୁ ଘଟଣା ଆଜ୍ଞା ସରକାରଙ୍କର ଆଉ ସରକାରଙ୍କର ଅଫିସରେ ଥିବା ଲୋକମାନଙ୍କର ଜାଗ୍ରତରେ ହେଉଛି। ନହେଲେ ଭାବନ୍ତୁ, ଆମ ଘରେ ବିନା ପରମିସନରେ କିଏ ପଶିଯିବ କିଏ? ଆଉ ସେମାନେ କ'ଣ ଜାଣିନାହାନ୍ତି କିଏ ଚାଷୀ ଆଉ କିଏ ଚାଷୀ ନୁହନ୍ତି? ଯଦି ସେମାନେ ଚାଷୀ ନୁହନ୍ତି ତାହେଲେ ଏତେ ଧାନ କେମିତି ଆଣୁଛନ୍ତି? ଆଉ ସେକେଣ୍ଡ କଥା ହେଲା, ତାଙ୍କର ନାଁ ପଞ୍ଜୀକୃତ ହେଉଛି କେମିତି? ଆଉ ଯେତେବେଳେ ପଞ୍ଜୀକୃତ ହେଉଛି ସେମାନେ କ'ଣ ଅଡିଟ୍ ଅଡିଟ୍ କରୁନାହାନ୍ତି କି? ଏମିତି କ'ଣ ଖାଲି ତାଙ୍କର ନାଁ ପଞ୍ଜୀକୃତ କରିଦେଉଛନ୍ତି? ସବୁ ନାଟ ଲଗେଇ ଦେଇକି ଚିର ପଡ଼ି ବସି ପଡ଼ୁଛନ୍ତି। ତାହିଁରେ କେତେ କ'ଣ ଲୋନ୍ କରୁଛନ୍ତି ଏ ଚାଷୀମାନେ, ସେ ଲୋନ୍ଟାକୁ ଠିକ୍ ଟାଇମ୍ରେ ଯେତେବେଳେ ଧାନ ବିକ୍ରି ହେଉନି କି କମ୍ ରେଟ୍ରେ ଧାନ ବିକ୍ରି ହେଉଛି, ଋଣ ନ ସୁଝିପାରିକି ଚାଷୀ ଜଣଙ୍କର କ'ଣ କ'ଣ ଅବସ୍ଥା ହେଉଛି? ଆଉ ଯେତେବେଳେ ଚାଷୀ ଜଣଙ୍କର ମରିଯାଉଛି ତା'ର ଫ୍ୟାମିଲିର ଅବସ୍ଥା ଯାହା ସେଇ ଜାଣିଛି ଭାଇ, ଆଉ ସେଇଟା କିଏ ବୁଝିପାରିବନି? ଏଠି ତେଲିଆ ମୁଣ୍ଡରେ ତେଲ ଭାଇ ବହୁତ ଢାଳିଲ, ଏବେ ଯେମିତି ଧରା ପଡ଼ିଛ ସେମିତି ଆଗକୁ ଜାଗ୍ରତରେ ଥାଅ, ତମେମାନେ ବି ଧରା ପଡ଼ିବ, ବୁଝିଲ ନା? ଚୋର ଘର ସବୁବେଳେ ଆଜ୍ଞା ଅନ୍ଧାର ନାହିଁ।